ମୋବାଇଲ ଦେଖିଥିଲି କଦଳୀ ଖାଇଲେ କୁଆଡେ ଜ୍ଞାନ ବଳ ବୁଦ୍ଧି ସବୁ ଏକା ସାଙ୍ଗରେ ବଢିଛି। ତାପରେ ହମଲାଟା କରିଥିଲା ଆମ ଓଡିଶା ପ୍ରସିଦ୍ଧ ପଖାଳ ଗେଟ୍ ବାହାରୁ ସୁଧା ଗଲା ପେମ୍ପେର ଥଳସ ହେଇକି ଗଲା ବେଳକୁ ଦେଖିଲି ତ ହ୍ୟାଣ୍ଡ ବିଭିନ୍ନ ପ୍ରକାର ବ୍ୟାଗ ର ଚେନ୍ ଲଗେଇବା ବାଲା ସେଇଟା ବାଇକ ର ହରନ ଉପରୁ ମୋର ବିଶ୍ୱାସ ଚାଟ ବାଲା ଭାଇ ଗୋଲାପ ଫୁଲ ଏବେ ଗୋଟେ ଦୁଇଟା ହିଁ ଫୁଟୁଛି ଉପରେ ଫୁଟୁଛି ତାକୁ ଆଣିବା ପାଇଁ ହେଲେ ସିଡି ଲଗାଉ ସାଇଡ ରେ ଚାଲି ଚାଲିକି ଯାଉଥିଲି କି ଦେଖିଥିଲି ପାଚା କଦଳୀ ନାଇଁ ପାଚା ଦେଖିଲି କଦଳୀ ଗଛରେ କଦଳୀ ପାଚିଛି କହିକି ମୋର ଯେମିତି ହେଲେ ଉଡ଼ିବି କହିକି ପୁରା ଉପରକୁ ଚଢିଛି ଯୋଉ ରିଲ କଥା ତା କଥା ପ୍ରଥମେ ଯେମିତି ଘରକୁ ଗଲି ପ୍ରଥମେ ଦେଖିଲି ଆମ ଗାଁର ମେନ୍ ଧନ ସମ୍ପତ୍ତି କାଟିବା ପାଇଁ ଠିକ ସମୟ ହେଇଗଲାଣି ଏପଟେ ଯେ ଦେଖିଲି କଦଳୀ କମ ପାଚିଥିଲା କଞ୍ଚା କଦଳୀ ଅଧିକ ଠିକ ସେଇ ସମୟରେ ମୋ ଅନ୍ତର ସମୟରେ ମୁଁ ପରମିଶନ ଗୁଡାକ ନିଏ କଦଳୀ ଗଛଟା ଯେହେତୁ ଟଳମଳ ହେଇକି ପଡିଯାଇଛି ତା ମଧ୍ୟରେ କଦଳୀ ଗୁଡାକ ରହିଲେ କଦଳୀ ଗୁଡାକ ରହିଯିବ ମୂଷା ନହେଲେ କାଟ କରି କରିକି ସବୁ ଖାଇବେ ତାପରେ ମୁଁ ଲାଗିଥିଲି ଗୋଟେ ପରେ ଗୋଟେ ସବୁ ତୁଳି ଗଛରେ ରହିଯାଇଥିଲା ଗୋଟେ ବାଲ୍ଟି କଦଳୀ ଆଉ ଗୋଟେ ପାଟରେ ରହୁଛି ଜୟ ଜଗନ୍ନାଥ।